ଭାଇ ବାହାରେ ରହିଲେ ବି ଯେତିକି କାମ ଭାଇ କରୁଛନ୍ତି ବାହାରେ, ସେ ଭିତରେ ଯୋଉ ପଶୁଛନ୍ତି ପଞ୍ଜାଟା ସେତିକି କରିପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ସ୍ପଷ୍ଟ କଥା କହିବି, ମିଟୁ ମିଥୁ ଜଣେ ପ୍ରେମୀ ଲୋକ, ଉତ୍ସାହୀ ଲୋକ, ହସ୍ପୁରା ଲୋକ, ଯେତେ ତେ ବୋର୍ ହେଇଥିବ ମିଟୁ ମିଥୁନକୁ ଯଦି ଦେଖିଦେବ, ତା ଫେସ୍କୁ ଦେଖିଦେବ, ତା ଭାଷା ଶୁଣିଦେବ, ମନକୁ ହସ ତମର ବାହାରି ପଡ଼ିବ। ତେଣୁ ମୁଁ ଆଶା କରୁଛି ଜଗନ୍ନାଥଙ୍କୁ ସେ ଜୀବନରେ ବହୁତ ରାଇଜ୍ କରନ୍ତୁ, ଏମିତି ସମାଜରେ ସ୍ଥାନ ପାଆନ୍ତୁ, ଲୋକଙ୍କୁ ଉତ୍ସାହିତ କରିଥାନ୍ତି। ମିଟେଇ ପୁଷ୍ପା ଟୁରେ ରୋଲ୍ କରିଛନ୍ତି, ସେ ପୁଷ୍ପା କ'ଣ ପୁଷ୍ପା ଟୁରେ ମୁଁ ଆକ୍ଟିଂ କରିଛି, କନଷ୍ଟେବଲ ଅଛି। ସେ ଯେଉଁ ଲୋକଟି ମିଛରେ କହିଥିଲା ଯେ ମୋ ରୋଲ୍ ନାହିଁ, କିନ୍ତୁ ଆକ୍ଚୁଆଲି ସେ କହିଲା ମୁଁ ତମ ନାଁ ଆଣିଯାଇଛି, ମୁଁ ତମ ନାଁ କହି ନାଁ କରିଯାଉଛି, ଇଏ ଗୋଟେ ତମ ନାଁ ଭାଇରାଲ ହଁ। କିନ୍ତୁ ଆମେ କେଉଁଦିନ ଗୁରୁଙ୍କ କଥାରେ ଆମେ ଭାଇରାଲ ହେଇଗଲୁ, ଗୁରୁଙ୍କ କଥା ମାଡ଼ିଚାଲ ହଉ, ଯେଉଁ ଡାଇଲଗ୍ ହଉ ମୁଁ କହି କହିକି ନାଁ କରିଦେଇଛି, ବଢ଼ିଆ। ଆଉ ମୋ ଡାଇଲଗ୍ ଯେଉଁ ରହିଯା ସେଇଟା ବି ମଝିରେ ମଝିରେ କୁହେ। ଆଉ ସବୁଠୁ ବଡ଼ କଥା ହେଲା, ସକାଳ ପାଇଲେ ସେଉଠୁ ପ୍ରଣାମ ବି କରିଦିଏ। ତମ ଦାଦାମାନେ ଯାଇଛନ୍ତି ବର୍ତ୍ତମାନ ବିଜେପି ଦଳ ଅଛନ୍ତି, ଫିଲ୍ମ ହଲ୍ ବଡ଼ ଭଲ କଥା ମାନେ ଆମର ଆଜି କଥା ହେଉଛି ସାଲାମ ଭୁବନେଶ୍ୱର, ସାଲାମ ଭୁବନେଶ୍ୱର, ଆଜି ସାଲାମ ଭୁବନେଶ୍ୱର କଥା ହେଲେ ଫିଲ୍ମ ହଲ୍ ତିଆରି ହେଉଛି ତ, ଏଥର ଫିଲ୍ମ ହଲ୍ ହବ, ଶହେଟା କରିବ ସେଇଟା କଥା କହିଛନ୍ତି ଭାଇ, ଫିଲ୍ମ ହଲ୍ ହବ, ଫିଲ୍ମ ହଲ୍ ହବ, ନହେଲେ ଫେର କିରୋସିନ ଢାଳି ହେବି ଯେମିତି ନବୀନ ନିବାସ। ଏଥର ବିଧାନସଭାକୁ ସୁର ଭାଇ ଯାଉନାହାନ୍ତି, କେତେ ଦୁଃଖ ପ୍ରକାଶ ଲୋକ ଲୋକଙ୍କୁ କଷ୍ଟ ହେଇଛି ସେମାନେ, କିନ୍ତୁ ଗୋଟିଏ କଥା କହିବି ସମସ୍ତଙ୍କ ଆଖିରେ ନାଇଁ ନାଇଁ ଭାଇ ବାହାରେ ରହିଲେ ବି ଯେତିକି କାମ ଭାଇ କରୁଛନ୍ତି ବାହାରେ, ସେ ଭିତରେ ଯୋଉ କରୁଛନ୍ତି ପଞ୍ଜାଟା ସେତିକି କରିପାରିବେନି, ମୁଁ ଏଇଟା ଗ୍ୟାରେଣ୍ଟି ଦେବି। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ ଅଛି, ମୁଁ କାମ ସକାଳୁ ରାତି ଯାଇ କରୁଛି, ଭାଇ ଭାଇ ଅଛନ୍ତି 4,50,00,000 ଲୋକଙ୍କ ପାଇଁ ସକାଳୁ ବାହାରି ଯାଉଛନ୍ତି। ଭାଇଙ୍କର ଗୋଟାଏ କଥା ଭଲ ଲାଗେ, ଟାଇମ୍ ଟେବୁଲ୍, ଆଜି ଦେଖନ୍ତୁ 5 ଆମ ଡାକିଛନ୍ତି, ଆମେ 5 ରେଡ଼ି। ଭାଇ ସାମ୍ବାଦିକ ମାନଙ୍କ ପାଇଁ ଯେତିକି ଲାଗୁଛନ୍ତି କେହି ଲାଗିବେନି, ନାଇଁ କେଉଁ ନେତା ଲାଗିବେନି, ନାଇଁ ସେ ତ କହିଲେଣି ଜୟଦେବ ମାନେ ସେ ଆମେ ଯେଉଁଟା କହିଥିଲେ ବର୍ଷାରେ ଛିଡ଼ା ହେଉଛନ୍ତି, ବିଧାନସଭା ହେଇଥିଲା ଆହୁରି କ'ଣ ନାଇଁ କ'ଣ ହେଇଥାନ୍ତା ଧର କିଛି ନ ଜାଣିଲେ ବି ହେଇପାରିବ, କାହିଁକି ସେମାନେ ବି ସମ୍ମାନ ଦିଅନ୍ତି, ଆଉ କ'ଣ ଦରକାର। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁଠି ଦେଖିଲେ ଯେତେ ହିରୋ ପାଦ ଛୁଞ୍ଚନ୍ତି, ଆଉ କ'ଣ ଦରକାର, 25 ବର୍ଷରେ ଏତିକି କମେଇଛି। ଥ୍ୟାଙ୍କ ୟୁ।